ଜନ୍ତା ସାଜିଛି ମରଣ ଜନ୍ତା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ୍ଟି ହେଉଛି ଖଣି ଖାଦନଭର ଅଞ୍ଚଳ। କେନ୍ଦ୍ର ଓ ରାଜ୍ୟ ସରକାର ଏହି ଅଞ୍ଚଳରୁ କୋଟି କୋଟି ଟଙ୍କାର ରାଜସ୍ୱ ପାଇଥାନ୍ତି, ହେଲେ ଉକ୍ତ ଅଞ୍ଚଳ ପ୍ରତି ସରକାରଙ୍କର ଏତେ ଅଣଦେଖା କ'ଣ ପାଇଁ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋଇଡ଼ାଠାରୁ ରଙ୍ଗେଲବେଢ଼ା ଯାଇଥିବା ମୁଖ୍ୟ ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ରହିଥିବା ବେଳେ ରାସ୍ତାର ମଝିରେ ବଡ଼ ବଡ଼ ଖାଲ ଖମା ହୋଇ କୃତିମ ହ୍ରଦର ଭ୍ରମ ସୃଷ୍ଟି କରିଛି। ଅସରାଏ ବର୍ଷା ହେଲେ ଦୀର୍ଘ ଦିନ ପର୍ଯ୍ୟନ୍ତ ସେଠାରେ ବର୍ଷା ପାଣି ଜମି ରହିଥାଏ। ପ୍ରତିଦିନ ବହୁ ସଂଖ୍ୟାରେ ବଡ଼ ବଡ଼ ମାଲବୁହା ଗାଡ଼ି ସେହି ରାସ୍ତା ଦେଇ ଯାଉଥିବାରୁ ରାସ୍ତାର ଅବସ୍ଥା ନ କହିବା ଭଲ। ସତେ ଯେମିତି ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ୍ଟି ପରାଧୀନ ଅବସ୍ଥାରେ ଦିନ କାଟୁଛି। ମାସେ କି ଦୁଇ ମାସ ନୁହେଁ, ବର୍ଷ ବର୍ଷ ଧରି ଏହି ଅଞ୍ଚଳରେ ଗମନାଗମନର ସମସ୍ୟା ଲାଗି ରହୁଥିଲେ ସୁଦ୍ଧା ଏହାର କୌଣସି ସମାଧାନ ହୋଇପାରୁନାହିଁ। ବାରମ୍ବାର ରାସ୍ତାର ସମସ୍ୟା ବିଷୟରେ ଲୋକମାନେ ଦାବି ତଥା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ହେଲା ପରେ ମଧ୍ୟ ପ୍ରଶାସନ ଓ ରାଜନେତାମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି। ସାଧାରଣ ଲୋକଟିଏ ବାଇକ୍ରେ ଯିବା ବହୁ କଷ୍ଟକର ହେଉଥିବା ବେଳେ ପଥଚାରି କଥା ନ କହିବା ଭଲ। କୋଇଡ଼ାରେ ଚିକିତ୍ସା ସମସ୍ୟା ହେଉଥିବାରୁ ପ୍ରତ୍ୟେକ ଦିନ ଚିକିତ୍ସା ନିମନ୍ତେ ରାଉରକେଲା, କେନ୍ଦୁଝର, କଟକ, ଭୁବନେଶ୍ୱରକୁ ଏହି ରାସ୍ତା ଦେଇ ଯାତାୟତ କରିଥାନ୍ତି। କିନ୍ତୁ ରାସ୍ତାରେ ଅବସ୍ଥା ଏତେ ଶୋଚନୀୟ ହୋଇଛି ଯେ ରୋଗୀ ଠିକ୍ ସମୟରେ ମେଡିକାଲ ପହଞ୍ଚି ନପାରି ରାସ୍ତାରେ ପ୍ରାଣ ହରାଉଥିବା ଦେଖିବାକୁ ମିଳିଛି। କେବେ ସ୍ୱାଧୀନ ହେବ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ୍? କେଉଁଦିନ ପାଇବେ ଲୋକମାନେ ଗମନାଗମନର ସୁବିଧା? କେବଳ ଦେଖିବାକୁ ବାକି ରହିଲା। ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ତୁରନ୍ତ ଏହାର ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ସୁନ୍ଦରଗଡ଼ରୁ ଜଗ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।